ତେଣୁ ବସ୍ ସେଇଟା ମୋର ପଏଣ୍ଟ ଥିଲା କି ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତମର ବହୁତ ଗୁଡେ ଜିନିଷ ତମକୁ ଲୁଚି, ବହୁତ ଗୁଡେ ତମର ୱିକନେସ୍ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଲୁଚେଇ ଦିଅନ୍ତି। And even to a point Surya Kumar Yadav ସେଇଟା ବହୁତ ମ୍ୟାନେଜ କରିକି ଚାଲିଥିଲା, ହେଲା। ଯୋଉଟା ହେଇପାରିବ ଯଦି କ୍ୟାପ୍ଟେନ୍ସିରେ, ଶୁଣ, ଅୟର ଖରାପ କ୍ୟାପ୍ଟେନ୍ ନୁହଁ। କ୍ୟାପ୍ଟେନ୍ସିରେ ତାକୁ ଫ୍ରିଡମ୍ ଦେବା ଦରକାର ଆଉ ତାକୁ ସେ ଯଦି ନିଜ ପିଲା ଚୁଜ୍ କରିବ, ହେଇପାରିବ। ଠିକ ଅଛି। ମୁଁ ଏବେ ଭଲ ଖରାପ ମୁଁ କହିପାରିବି। ମୁଁ ଯଦି ଆମକୁ ଓପିନିଅନ ଦେବାକୁ ପଡିବ, ମୁଁ ଭଲ ଖରାପ କହିପାରିବି କି ଠିକ ଅଛି, ଅର୍ଶଦୀପ ସିଂଙ୍କୁ ତମେ ଟିକେ ରେଷ୍ଟ ଦେବା ଦରକାର କି ନାଇଁ। ସେ ତ ଅବଭିୟସଲି ଖରାପ ବୋଲର ନୁହଁ, ସେ ଭଲ ବୋଲର, ବଟ୍ ତାକୁ ରେଷ୍ଟ ଦରକାର ଅଛି। ଠିକ ଅଛି। ସେ କଣ୍ଟିନ୍ୟୁ ଖେଳି ଚାଲିଛି, ତାହେଲେ ତାକୁ ରେଷ୍ଟ ଦରକାର ଅଛି। ଆଜ୍ ଏ ବୋଲର ତାକୁ ରେଷ୍ଟ ଦରକାର ଅଛି। ତାକୁ ତମେ କୁହ କି ରେଷ୍ଟ ନେଇକି ଆଉ ଟିକେ ଯଦି if ସେ ବେଟର କରିପାରିବ, କରିବେ। ବୋଲରକୁ ଯେତେବେଳେ ମିଳିବ ଆଉ ତମେ ତାକୁ ପ୍ରାଇମରେ ରଖିବ, ସେ କରିବ, ତାକୁ ଇମ୍ପ୍ରୁଭମେଣ୍ଟ କରିବ। ତମକୁ ସିରାଜକୁ ବ୍ୟାକ୍ କରିବା ଦରକାର। ସିରାଜ ଭଳିଆ ବୋଲର ତମେ ଆଉ ପାଇବନି। ଆଉ ସେ ତମେ ଯଦି ଅର୍ଶଦୀପ ସିଂ କଣ୍ଟିନ୍ୟୁ ଖେଳି ପାରୁଛି ଏତେ ଟାଇମ୍, କାହିଁ ସିରାଜ ଖେଳି ପାରିବନି? ସେ ଆରାମରେ କଣ ଖେଳିଛି? ସେ ଖେଳିନି କିଛି। ଠିକ ଅଛି, ତମେ ମେ ବି ତାକୁ ୱାର୍ଲଡ କପ୍ ପାଇଁ ବଞ୍ଚେଇକି ରଖିବାକୁ ଚାହୁଁଛ, କିନ୍ତୁ ସେ ତମ ପାଇଁ ଟି20 ସିରିଜ ଖେଳିପାରିବ ଆରାମରେ ଆଉ ତମେ ତାକୁ ଖେଳିବା କଥା। ୱାର୍ଲଡ କପ୍ କୁ ଏନଫ୍ ଟାଇମ୍ ଅଛି। ଆଉ ସିରାଜ ଏମିତି ନାହିଁ କି ତମ ପାଇଁ ଆଇପିଏଲ୍ ଖେଳିବନି। ଯଦି ତମେ ପଇସା ପାଇଁ କେବଳ, ତମେ ତ ଏମିତି କହିପାରିବନି ଯେ ଆମ ପ୍ରାଇମ୍ ବୋଲର ବସିଯାଉ, ଅଷ୍ଟ୍ରେଲିଆର ପ୍ରାଇମ୍ ବୋଲର ଆମ ଆସିକି ଖେଳିବେ ଏଠି, ତମେ ଇଏ ବସିଯାଉ, ସେମିତି ତ କରିପାରିବନି। ତେଣୁ ସେ ଯଦି ତମ ପାଇଁ ଆଇପିଏଲ୍ ପୁରା ସିଜନ୍ ତମକୁ ଦବ ଗୋଟେ ଟିମ୍, ଗୋଟେ ଫ୍ରାଞ୍ଚାଇଜି, ତ ସେ ନେସନ୍ ପାଇଁ କାହିଁକି ଚାରିଟା କ'ଣ ଅଛି, ନ୍ୟୁଜିଲାଣ୍ଡ ସିରିଜଟା ଅଛି, କାହିଁକି ଗୋଟେ ପାଞ୍ଚଟା ଟି20 ମ୍ୟାଚ୍ ଖେଳିପାରିବନି? ଠିକ ଅଛି। ତେଣୁ ସିଏ ତମ ପାଇଁ ଗୋଟେ ଅପସନ୍ ରହିଲା। ତମେ ତାଙ୍କୁ ଖେଳିବା ଦରକାର ନିହାତି। ଆଉ ବୁମରା ବ୍ୟାକ୍ କଲେ ତ ତମ ପାଇଁ ଟିମ୍ର ଫୁଲ୍ ଷ୍ଟ୍ରେନ୍ଥ ହେଇଗଲା। ଆଉ ତମର କିଛି ଦରକାର, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କଲେ ତମର ବେଶୀ କିଛି ଦରକାର ପଡ଼ିବନି ମୋଷ୍ଟଲି। ଆଣ୍ଡ ନୂଆ ପିଲାଙ୍କୁ ଏବେ ଦରକାର ହିଁ ନାହିଁ। 2028 ପର୍ଯ୍ୟନ୍ତ ବୈଭବ ସୂର୍ଯ୍ୟବଂଶୀ 17 ବର୍ଷର ହେଇଥିବ, ଠିକ ଅଛି, 18 ବର୍ଷର ହେଇଥିବ 2028 ଖେଳିଲା ବେଳକୁ। ସେ ଖେଳିପାରିବ। 18 ବର୍ଷର ଯଦି ଗୋଟେ ପିଲା ବି ଖେଳୁଛି, ଏନଫ୍ ଆର୍ଲିରେ ସେ ଖେଳୁଛି। ଠିକ ଅଛି। ତ ସେ ଆରାମରେ, ତା ପାଖରେ ବହୁତ ଟାଇମ୍ ଅଛି। ଠିକ ଅଛି, ମ୍ୟାଚ୍ ଦିଅ। ତମର ନର୍ମାଲ ଭାରିଏଣ୍ଟ ସିରିଜ ଗୁଡା ଦିଅ, ଖେଳୁ, କଣ ଅସୁବିଧା ଅଛି ସେଟା? ମୁଁ ସେଇଆ ମୁଁ କିନ୍ତୁ କହୁଛି ଦେଖ, ଯଦି ତମେ ମୁଁ କହିବି କଥା ଠିକ ଅଛି, ଆମେ ଯୋଉ କହୁନାହାନ୍ତି, ଏ ବହୁତ ୟଙ୍ଗ ପିଲା, ତାକୁ ଏତେଟା ପ୍ରେସର ଦିଅ ନା। ଠିକ ଅଛି, ପ୍ରେସର ଦିଅ ନା, କିନ୍ତୁ ମୋ ହିସାବରେ ସେ ଲ୍ୟାକ୍ କରିଯାଉଛି। ଆରେ ଏବେ ହଉଛି ସେ ଲ୍ୟାକ୍ କରିବା ନା, ଛାଡ, lag ଦୂର କରିବାର କଥା। ମୁଁ ଇଏ ତ ଗୋଟେ ଦେଖେ। କଥା କହୁଛି, ଶୁଣୁ। ଏବେ ଚାଲିଛି ଜୋଫ୍ରା ଆର୍ଚର ଗୋଟେ ଇଏକୁ ଭାଇରାଲ କରାହଉଛି କି ଜୋଫ୍ରା ଆର୍ଚର କହିଥିଲା, ମୁଁ ବୈଭବକୁ କେମିତି ଆଉଟ୍ କରିବା ମୁଁ ଏଠି କହିବିନି, ମୁଁ ସିରିଜରେ ଦେଖେଇବି। That means ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ଟପ୍ କ୍ଲାସ୍ ବୋଲର, ଆମେ ତାକୁ ଇଭିନ୍ ସୋସିଆଲ ମିଡିଆରେ ଲୋକ ବି ହୁଅନ୍ତୁ, ଯିଏ ବି ହଉ, ଇଭିନ୍ ତମ ମିଡିଆ ବି ସେୟା କରୁଛନ୍ତି, ତମ ଲୋକ ବି ସେୟା କରୁଛନ୍ତି, ତମେ ନିଜେ ବି ଟିଆରପି ପାଇଁ ସେୟା କରୁଛ, ତମ ନିଜ ଚ୍ୟାନେଲ୍ସ। ତାକୁ ତମେ କାହା ଏଗେନଷ୍ଟରେ ପ୍ଲେସ୍ କରାଉଛ? ଗୋଟେ 15 ବର୍ଷର ପିଲା ଏଗେନଷ୍ଟ। ସେ 15 ବର୍ଷର ପିଲା, ସେ ଏକ୍ସେପସନାଲ, କିନ୍ତୁ ସେ 15 ବର୍ଷର ପିଲା। ଠିକ ଅଛି। ସେ କ୍ରିକେଟ 50% ଜାଣିକି ଏକ୍ସେପସନାଲ ଖେଳୁଛି। ଜାଣିବାକୁ ତାକୁ ବହୁତ କିଛି ଅଛି ବାକି। ସେମ୍ ତ ସେମ୍ କଥା କହୁଛି ମୁଁ, ଯୋଉଟା କହୁଛନ୍ତି କି That is a ଠିକ ଅଛି, pressure. ବହୁତ ୟଙ୍ଗ ଏଜ୍ ପିଲା, ତାକୁ ପ୍ରେସର ପକାଅ ନା। ପ୍ରେସର ପକେଇବା ଅଲଗା ଆଉ ଆଡଭାଇସ୍ ଦେବା ଅଲଗା, ବୁଝିପାରୁଛନ୍ତି ନା? Exactly. କାହିଁକିନା ନ୍ୟୁ କଣ୍ଡିସନରେ ଖେଳୁଛି, ସେ କେବେ ଖେଳିନି, ସେ ବାଉନ୍ସ ପିଚରେ ଖେଳୁଛି ଆଉ ତା ପାଖରେ ସେତିକି ସ୍କିଲ୍ ଅଛି। ହୁଏତ ବହୁତ ୟଙ୍ଗ ଟ୍ୟାଲେଣ୍ଟ ହେଇପାରେ। ଆଉ ଯେତିକି ସେ ବି ଖେଳିଛି ଆଇପିଏଲ୍, ମାନେ ଏବେକା ଜେନେରେସନ ତ ଟି20 କେହି ବି ଖେଳୁନାହାନ୍ତି ୱାର୍ଲଡରେ ସେଇ ଟାଇପର। କିନ୍ତୁ ଛୋଟ ମୋଟ ଯଦି ଆଡଭାଇସ୍ ତାକୁ ବି ମିଳେ, ସେ ବହୁତ ବେଟର ଖେଳିପାରିବ। ଏଠି ଯୋଉ ଯୋଉ ଟାଇପର ୱିକେଟ ସେ ଦଉଛି, କାଲି ଲାଷ୍ଟ ମ୍ୟାଚରେ ସେ ଗୋଟେ ଆଉଟସାଇଡ୍ ଅଫ୍ ବଲଟାକୁ ଟାଣିଲା ଲେଗ୍ ସାଇଡକୁ, ସେଥିପାଇଁ ଅଣ୍ଡରରେ ଯାଇ ଉପରକୁ ଉଠିଲା। ସେମର ସେ ଦି ତିନି ଥର ଆଉଟ୍ ହେଇଛି ସେ ବାଉନ୍ସରେ। ତାକୁ ଟିକେ ଯଦି ଆମେ ଆଡଭାଇସ୍ IPL ରେ ବି ସେମିତି ଆଉ ସେ ବେଟର କରିବ। ଆଇପିଏଲ୍ ବି ସେଇଭଳିଆ ହେଇଛି। ୟଙ୍ଗ ଅଛି ନା, ତାକୁ ଯଦି ଆମେ ଟିକେ ବେଟର ଆଉ ଟିକେ ଆଡଭାଇସ୍, ମତଲବ କି ପ୍ରେସର ନୁହଁ, ଆମେ ଟେକ୍ନିକରେ ସୁଧାର କରୁଛୁ। ଠିକ ଅଛି, ଜଣେ ଯଦି ଇଣ୍ଟରନ୍ୟାସନାଲ ଖେଳିବାରେ କ୍ୟାପାବୁଲ ଅଛି, ତା ପାଖ ଏମିତି ନୁହଁ ଯେ ସେ ଗୋଟେ ଛୁଆ, ତାକୁ, ବୁଝିପାରୁଛ ନା ନାଇଁ, ତାକୁ କହିଲେ ସେ ଡରିଯିବ, ବୁଝିପାରୁଛ ନା ନାଇଁ? ସେମ୍ କଥା କି ତାକୁ ଗୋଟେ ଟିକେ କୋଚିଂ ଆଡଭାଇସ୍ ଟିକେ ବେଟର ମିଳିଲେ ଆଉ ବେଟର ଖେଳିପାରିବ। ଅବଭିୟସଲି ୟଙ୍ଗ ନା, ଟିକେ ପ୍ରେସର ରହୁଛି, ସେଇଟା ବି ଦେଖିବାର ଅଛି ତାର। ବାସ୍, ଏବେ ଆମେ ଏଣ୍ଡ କରିବା ଡିସ୍କସନକୁ। ଆଉ ଆମେ ଉପରେ ଡିସ୍କସନ କରି କିଛି ନାହିଁ। ଆଉ ମୁଁ ଟିମ୍ ଗୋଟେ କଥା ଭାବିବିନି, କାହିଁକିନା କ'ଣ ସିଲେକ୍ଟ କରି ତାର କିଛି ଇଏ ନାହିଁ, କିଛି ମତଲବ ରହିବନି। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିବି, ମୁଁ ତତେ ଲେଖିକି କହୁଛି କି ହବ ଏଇଆ କି ଇଏ ଗୋଟେ ଟାଇମ୍ ପରେ ଯାଇକି ଠିକ୍ ୱାର୍ଲଡ କପ୍ ଟାଇମ୍ ବେଳକୁ ପୁଣି ଆଉ ଗୋଟେ ଟ୍ରାନଜିସନ୍ ଟିମ୍ ଖେଳିବ। ୱାର୍ଲଡ କପ୍ 2028 ଗୋଟେ ଟ୍ରାନଜିସନ୍ ଟିମ୍ ଖେଳିବ। ଅର୍ ଏଇ ଯୋଉମାନଙ୍କୁ ବସେଇଛନ୍ତି, ସେମାନଙ୍କୁ ପୁଣି ବ୍ୟାକ୍ କରିକି ଖେଳିବେ। ଏଇଠି 2 ବର୍ଷ ଏମିତି ଘାଣ୍ଟିଆ ପିଲେ କରିବେ ଆଙ୍କୁ ନେଇକି। କିନ୍ତୁ ଠିକ୍ ୱାର୍ଲଡ କପ୍ ବେଳକୁ ଏସବୁ କିଏ କୁଆଡ଼େ ହଜିଯିବେ। ସେ ଠିକ୍ ପିଲାକୁ ଆଣି ସେତେବେଳେ ତାଙ୍କୁ ନେଇ ଆଉ ସେତେବେଳେ ଅବସ୍ଥା ଢିଲା ହେଇଯିବ। ସେଠୁ ଖେଳେଇବେ। ଆଉ ଯେତେବେଳେ ପୁଣି ସେଠି ଯଦି କିଛି ଉପର ତଳ ହେଲା, ସେ ପୁଣି ସେଇ ପିଲାଙ୍କ ଉପରେ ଦୋଷ ଲଦିଦେବେ, ଇଏ ଖେଳିପାରିଲେନି, କରିପାରିଲେ। ଜିଜି ହଟାଅ, ଦେଶ ବଞ୍ଚାଅ। ଦେ ଇଣ୍ଡିଆନ କ୍ରିକେଟ ବଞ୍ଚା। ଇଣ୍ଡିଆନ କ୍ରିକେଟ ବଞ୍ଚାଅ। ବାକି ଆପଣମାନଙ୍କୁ ଯଦି ଆମର ଡିସ୍କସନ୍ ଭଲ ଲାଗିଲା, I no ଏଇଟା ଟିକେ ବେଶୀ ଇଣ୍ଟେନ୍ସ ହେଇଗଲା, ବହୁତ ମାନେ Personal ହୃଦୟରୁ ହେଇଗଲା। ପର୍ସନାଲ ହେଇଗଲା ଟିକେ ଆସିଲା ଟାଇପ୍ର। ବଟ୍ ଯଦି ଆପଣଙ୍କୁ ଆପଣ ଡିସ୍କସନ୍ ଭଲ ଲାଗିଲା ଆଉ ଆପଣ ଆମ ସହିତ ଏନଗେଜ୍ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ମତାମତ କ'ଣ ଅଛି ଏ ଟପିକ୍ ଉପରେ, ଆପଣ ଆମକୁ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଠିକ୍ ଅଛି, ଧନ୍ୟବାଦ।